गोटे बगिचारे दुईटी गछ थाए। से गछरे चिल ओ टुई रुहंती। चिल धनी हेबा फलरे सबुदिन चाउमिन, बर्गर, मोमो इत्यादि फास्ट फूड खाए। टुई गरीब हेबा फलरे शाग भजा, पखाल खाए। चढ़ई रे, मो पाखरे हीरा, मोती, माणिक सबु अछि। तो पाखरे किछि नाही। तू गरीबटिए, सबुदिन सेई शाग भजा, पखाल खाउता। ମୁଁ ସବୁଦିନ ବାହାର ଖାଦ୍ୟ ଖାଇବି ଆଉ ଖାଉଛି। ଚିଲ, ଏତେ ଅହଙ୍କାର ଭଲ ନୁହଁ। ଦିନ ଆସିବ ସେ ଧନ ସମ୍ପତ୍ତି ତୋ କାମରେ ଆସିବ ନାହିଁ। ହଁ ହଁ ଟୁଇଁ, ମୁଁ ଜାଣିଛି ତୁ ମୋ ଧନ ସମ୍ପତ୍ତି ଦେଖି ସହି ପାରୁନୁ। ତୁମକୁ ବହୁତ ବଡ଼ ରୋଗ ହୋଇଛି। ଏଇ ରୋଗରେ ବହୁତ ପଇସା ଦରକାର ପଡ଼ିବ। ଡକ୍ଟର ବାବୁ, ମୋ ପାଖରେ ବହୁତ ପଇସା ଅଛି। ତମେ ବାସ୍ ମତେ ବଞ୍ଚେଇ ଦିଅ। ଚିଲର ସବୁ ଧନ ସମ୍ପତ୍ତି ସରିଗଲା। ଚିଲ, ତମର ଧନ ସମ୍ପତ୍ତି ସରିଗଲା, କିନ୍ତୁ ତମ ରୋଗ ଭଲ ହେଲା ନାହିଁ। ତମର ରୋଗର ଔଷଧ ନାହିଁ। ଟୁଇଁ, ମତେ କ୍ଷମା କରିଦିଅ। ମୋର ଧନ ସମ୍ପତ୍ତି ସବୁ ସରିଗଲା, କିନ୍ତୁ ମୋର ରୋଗ ଭଲ ହୋଇପାରିଲା ନାହିଁ। ମୁଁ ଆଉ ଅଳ୍ପ ଦିନ ପରେ ଏ ଦୁନିଆରୁ ଚାଲିଯିବି। ଆଚ୍ଛା, ତମେ ତ ତମ ଭୁଲ ବୁଝିପାରିଲ। ଆଜିଠୁ ତମେ ମୋ ପାଖରେ ରହିବ। ମୁଁ ଯାହା ଯାହା କରିବି ତମେ ମଧ୍ୟ ତାହା ତାହା କରିବ। ଟୁଇଁ ଚଢ଼େଇ ବିଲକୁ ଯାଇ କାମ କରେ, ଚିଲ ମଧ୍ୟ କରେ। ଏମିତି ମିଳିମିଶି କାଠ ସଂଗ୍ରହ କରନ୍ତି, ଫଳମୂଳ ସଂଗ୍ରହ କରନ୍ତି, ରୋଷେଇ ମିଳିମିଶି କରନ୍ତି। ଟିକେ ପରିଶ୍ରମ ଓ ସୁସ୍ଥ ଭୋଜନ ଖାଇ ଚିଲ ଧୀରେ ଧୀରେ ସୁସ୍ଥ ହୋଇଯାଏ। ଟୁଇଁ, ମତେ ଲାଗୁଛି ମୁଁ ସୁସ୍ଥ ହୋଇଗଲିଣି। ଦେଖିଲ ଚିଲ, ତମେ ବାହାର ଖାଦ୍ୟ ଛାଡ଼ି ଘର ଖାଦ୍ୟ ଖାଇଲ, ଘରର ଛୋଟ ମୋଟ କାମ କଲ, ସେଥିପାଇଁ ତମେ ସୁସ୍ଥ ହେଲ। ଟୁଇ, ତୁ ଜାଣିଛୁ ଆର ଜଙ୍ଗଲରେ ଗଛରେ ହୀରା ଫଳିଛି। ଶୁଆ, ତୁ ସତ କହୁଛୁ, ହେଲେ ଚିଲକୁ କହିବୁନି। ହଁ, ମୁଁ ସତ କହୁଛି। ମୁଁ ଚିଲକୁ କହିବିନି। ଆରେ, ମୁଁ ପୁଣି ଥରେ ଧନୀ ହୋଇପାରିବି। ଚିଲ ଗଛରେ ଥିବା ହୀରା ଗୁଡ଼ିକୁ ତା ସାଙ୍ଗରେ ନେଇଯାଏ ଏବଂ ପୁଣି ଥରେ ଧନୀ ହୋଇଯାଏ। ପୁଣି ବାହାର ଖାଦ୍ୟ ଖାଇବାକୁ ଲାଗେ। ଧୀରେ ଧୀରେ ପୁଣି ଥରେ ଅସୁସ୍ଥ ହୋଇଯାଏ, କିନ୍ତୁ ଏଥରକ ତା ରୋଗ ଭଲ ହୁଏ ନାହିଁ ଏବଂ ସେ ମରିଯାଏ।